ବାଲିଯାତ୍ରାରେ ବୁଲୁ ବୁଲୁ ମଣିଷ ମାନଙ୍କର ବହୁ ପୁରାତନ ଆନସେଷ୍ଟର ସର୍ ନିଅଣ୍ଡରଥଲ ମାନବ ଗୋଟେ ଦେଖିଲି। ସର୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତାକୁ ଦେଖିକି ମୁଁ ମଧ୍ୟ ଗୋଟେ ମୁଖା ଫୁଖା ପିନ୍ଧିକି ବାହାରିଲି ବାଲିଯାତ୍ରା ବୁଲିବାକୁ। ତେବେ ଆସନ୍ତୁ ଯିବା 2025ର ବାଲିଯାତ୍ରା। ଛଣାଛଣି କିଣାକିଣି କଟାକଟି ବେଲୁନ ଖେଳନା ନିଆଁ ପାଣି ଆଦି ସମସ୍ତଙ୍କୁ ନିଜ ଗର୍ଭରେ ଜାଗା ଦେଇଥିଲା କଟକର ଏହି ଐତିହାସିକ ବାଲିଯାତ୍ରା। ଆମ ବିଶିଷ୍ଟ ସାହିତ୍ୟିକ ମାନଙ୍କ ପାଇଁ ଏକ କନକ୍ଲେଭ ଥିଲା। ଆମ ଭାଷା ଆମ ସାହିତ୍ୟ। ଆସନ୍ତୁ ଯିବା ସେଇଠିକି। ଯାଉ ଯାଉ ଜଣା ପଡ଼ିଲା ଗୋଟିଏ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବାର୍ତ୍ତା ଦିଅନ୍ତୁ ବହିଟିଏ ନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ବାର୍ତ୍ତା ଦେଇଛନ୍ତି ଲୋକମାନେ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ ହେଲା। ଆଉ ଗୋଟେ ଏପଟେ ଯିବା ପଡିଆ ଚନ୍ଦ୍ରଭାଗାରେ ସକାଳ ଯୋଉଠି ହେଇଥାଏ ତୁମ ପାଇଁ ସେଇଠି ମୁଁ ଅପେକ୍ଷା କରିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ଲେଖା ହେଇଛି, ମୁଁ ତୁମକୁ ଭଲ ପାଏ। ବହୁତ ବହୁତ ଲଙ୍ଗ କ୍ୱେଶ୍ଚିନ୍ ର ଆନ୍ସରଟା ଏଇଟା। ବହୁତ ସରଳ ଆନ୍ସରଟା ଲେଖା ହେଇଛି, ଜଟିଳ ଭାବନ୍ତି ଲୋକ ନାଇଁ କି? ଏଇଠି ସବୁ ଏଣ୍ଡ ହେଲା। ଯୋଉ ଏତେ ସବୁ ଲାଇନ ଲାଗିଛି ସେଇଠି ସବୁ ଲାଇନ ଯେତେ ସବୁ ଲାଗିଛି ସବୁ ଗୁଡା ଆସିକି ଏଣ୍ଡ ହେଇଯିବ ଏଇଠି। ମୁଁ ତୁମକୁ ଭଲ ପାଏ। ସବୁ ବାର୍ତ୍ତା ସରିଗଲା ଏଇଠି। ସାହିତ୍ୟ ସମ୍ମିଳନୀ ପରେ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ ହୋଇଥିବା ଏକ ଷ୍ଟଲକୁ ଆସିଲୁ। ଇସ୍ରାଏଲ ହମଲା କଲା। ଚାଲ ଚାଲ ଚାଲ। ଯୋଉ ଲୋକମାନଙ୍କର ଝାଡା ସମସ୍ୟା ରହୁଛି, ଝାଡା କ୍ଲିୟର ହଉନି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଯନ୍ତ୍ର ଅଣାଯାଇଥିଲା ମାଡାଗାସ୍କାରରୁ ଝାଡା କ୍ଲିୟର ହବା ପାଇଁ। ଏପଟେ ଭାଇନା ଆମର 2 ସପ୍ତାହ ଧରି ନିଶାନା ଲଗେଇଲା ପରେ ଯାଇକି ଗୋଟିଏ ବାଜିଲା। ଠିକ ମୁଁ ମାରିବି ବୋଲି ବାହାରିଲା ବେଳକୁ ମତେ ଭାଇନା ବେକ ଦେଖେଇଲେ। ଆରେ ମୁଁ ମାରିବି ଦେଇଥାନ୍ତି, ତାପରେ ମନେ ପଡିଲା ଆରେ ଏଇଟା ମାରିବାର ନାହିଁ। ତାପରେ ଦିଗ ଚେଞ୍ଜ କରିକି ଅଲଗା ଆଡେ ମାରିଲେ। ସେପଟେ ଡାକୁ ଗୁଜର ସିଂ ମଧ୍ୟ ନେକ୍ସଟ ଡକାୟତି ପାଇଁ ଗୁପ୍ତ ଭାବରେ ଘୋଡାରେ ଆସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥାଏ। ଜଳ ହିଁ ଜୀବନ ବୋଲି ସେବେ ଯାଇ ବୁଝିପାରିଲି ଯେବେ ଦେଖିଲି 2 ଜଣ ଆର୍ଟିଷ୍ଟ ନିଜ ଜୀବନ ଜୀବିକା ପାଇଁ ଖେଳ ପ୍ରଦର୍ଶନ କରୁଛନ୍ତି। ହଠାତ୍ ଚାଲୁ ଚାଲୁ ଗୋଟେ ଜାଗାରେ ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା। ଦେଖିଲି ଜଣେ ମୁଣ୍ଡ କୁଣ୍ଡଉଛି, କିନ୍ତୁ ଜାଣିପାରୁନଥିଲି ତା ମୁହଁଟା କୁଆଡେ। ଜଷ୍ଟ ହାର୍ଟ ଆଟାକ୍ ହଉ ହଉ ବଞ୍ଚିଲି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।